ଅଦା ନେଇଯାଇଛି, ରସୁଣ ନେଇଛି, ଦୁଇଟା କଞ୍ଚାଲଙ୍କା ନେଇଛି, ତିନିଟା ପିଆଜ ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ଆଜି ଅଣ୍ଡା ତରକାରୀ କରିବି ତ ଅଣ୍ଡା ଆଳୁ ମୁଁ ସିଝେଇ ନେଇଛି। ମୋର ଏଇନା ରସୁଣ ଗୁଡ଼ା ଛଡ଼େଇ ନେଇଛି, ତ ଆକୁ ଏଇନା ଯାହାରେ ଦେଇଦେବା, ଆକୁ ତା ବେଶୀ ନେବା। ଅଣ୍ଡା ବି ସିଝି ଯାଇଛି, ଆକୁ ଚୋପା ଛଡ଼େଇ ନେବା। ହାଏ ଫ୍ରେଣ୍ଡ, ମୁଁ ଏବେ ଅଣ୍ଡା ଛଡ଼େଇ ନେଇଛି, ମୁଁ ଛଅଟା ଅଣ୍ଡା ତରକାରୀ କରିବି। ଚାଲନ୍ତୁ ଏବେ ମସଲା ପେଷି ନେଇଛି, ଏବେ ତରକାରୀ କରିବା। ନେଇଛି, ଚାଲନ୍ତୁ ଏବେ ତରକାରୀ କରିବା। ଫାଷ୍ଟ ଅଣ୍ଡାକୁ ଭାଜି ନେବା, ତାପରେ ଯାଇ ତରକାରୀ କରିବା। ଅଣ୍ଡା ଭାଜିବା ପାଇଁ, ଜଲ୍ଦି ଅଣ୍ଡାକୁ ଭାଜିବା ପାଇଁ ନେଇଯାଇଛି ଲଙ୍କା ଗୁଣ୍ଡ, ଆଉ କିଛି ହଳଦୀ ଗୁଣ୍ଡ, ଆଉ ମରିଚ ଗୁଣ୍ଡ, ଆଉ କିଛି ଲୁଣ ମିଶାଇକି ନେଇଯାଇଛି। ଆକୁ ଏଇନା ମିଶାଇକି ଅଣ୍ଡା ଗୋଳେଇକି ଭାଜି ନେବା। ନା ମୁଁ ତେଲ ପକାଇ ନେଇଛି, ମୋ ତେଲ ତାତି ଆସିବା ଭିତରେ ମୋ ଅଣ୍ଡାକୁ ସବୁ ଏମିତି ମସଲାରେ ଇଏ କରିକି ଏମିତି ଗୋଳେଇ ନେବା। ଆକୁ ଗୋଳେଇକି କାଟି ନେବି ଅଣ୍ଡାକୁ ଟିକେ, ଏଇ ଚାରିପଟରୁ ଏସବୁ ଟିକେ କାଟି ନେବା ଛୁରୀରେ। ନା ଅଣ୍ଡାକୁ ଏମିତି ଟିକେ ଚାରିପଟ ସାଇଜ୍ରୁ କାଟି ନେବା, ତାପରେ ଏମିତି ଆକୁ ମସଲାରେ ଗୋଳେଇକି ଏଇଟା ଜଲ୍ଦି ଭାଜି ହେଇଯିବା ପାଇଁ ତାପରେ ଅଣ୍ଡାକୁ ଭାଜି ନେଉଛି। ଏଇଟା ଜଲ୍ଦି ହେଇଯାଏ, ଏମିତି ଭାବିଲେ ଅଣ୍ଡାଟା ଭଲ ଭାବରେ ଆଉ ଜଲ୍ଦି ଭାଜି ହେଇଯାଏ। ସେଥିପାଇଁ ଯେଉଁମାନଙ୍କୁ ମରିଚ ଗୁଣ୍ଡ ପଚାରନ୍ତି, ସେମାନେ ମରିଚ ଗୁଣ୍ଡ ପକାଇଲେ, ମୁଁ ବି ମରିଚ ଗୁଣ୍ଡ ଟିକେ ପକାଇ ନେଇଛି। ଏଇନା ଅଣ୍ଡାକୁ ଭାଜି ନେବା। ଦେଖନ୍ତୁ ପୁରା କେତେ ମାନେ ଗୋଟେ ମିନିଟ୍ରେ ଅଣ୍ଡା ପୁରା ଇଏ ହେଇଗଲାଣି, ଭାଜି ଆସିଲାଣି, ଆକୁ ଏବେ କାଢ଼ି ନେବା। ତ ଶୀଘ୍ର ମୋର ଅଣ୍ଡା ଭାଜି ହେଲା। ଆପଣମାନେ ଯଦି ତରତରରେ ଥିବେ କି ଜଲ୍ଦି କାହା ପାଇଁ ହଜବେଣ୍ଡ ମାନେ ଡ୍ୟୁଟି ଯାଉଥିବେ, ତ ଜଲ୍ଦି ତରକାରୀ କରିପାରୁଥିବେ, ଏଇ ଉପାୟରେ ତରକାରୀ କଲେ ତ ଜଲ୍ଦି ହେଇଯିବ, ଆଉ ହଜବେଣ୍ଡ ମାନେ ବି ବହୁତ ଖୁସି ହେଇଯିବେ। ମୁଁ ସେଇ ଉପରେ ଆଳୁ ଏବେ ଭାଜି ଦେଉଛି, ଶୁଖିଆ ଆଳୁ ମୋର ଜଲ୍ଦି ହେଇଯିବ। ମୋର ଏବେ ଆଳୁ ଭାଜି ହେଇସାରିଛି, ଯେଉଁ ତେଲ ବହକିଛି ସେଇ ତେଲରେ ଏବେ ଆମେ ତରକାରୀ କରିନୁ। ମୋର ଏବେ ପିଆଜ ଜାରି ଆସିଲାଣି, ଏବେ ଆଥରେ ଲଙ୍କା ଅଣ୍ଡ ପକାଇ ନେବା। ଅଦା ରସୁଣ ଯେଉଁ ପେଷ୍ଟ କରିଥିଲେ ଏବେ ଆକୁ ଦେଇଦେବା। ଆମେ ଏଇନା ଟମାଟୋ କାଟି ରଖିଥିବା ଟମାଟୋକୁ ଏଇନା ଦେଇଦେବା। ଆକୁ ଟିକେ ଜରିବା ପାଇଁ ଛାଡ଼ିଦେବା, ତାପରେ ଆମେ ସବୁ ଗୁଣ୍ଡ ମସଲା ଦେଇଦେବା। ଏଇଥିପାଇଁ ମୋର ଏଇକିନା ହେଇଆସିଲା ତରକାରୀ, ଏବେ ଅଣ୍ଡା ପକାଇ ନେବେ। ଅଣ୍ଡା ଏଇକିନା ଛଅଟା ଅଣ୍ଡା ପକାଇ ନେଇଛି, କିଛି ସମୟ ପାଇଁ ଫୁଟିବା ପାଇଁ। ତରକାରୀ ହେଇଆସି ହେଇଗଲାଣି, ମୁଁ ଏବେ ଗରମ ମସଲା ପକାଇ ନେବେ। ଗ୍ୟାସ୍ ବନ୍ଦ, ଏବେ ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି, ଏବେ ଯିବି ଖାଇବି। ଆଉ ମୋ ଅଣ୍ଡା ତରକାରୀ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।